ପଶ୍ଚିମବଙ୍ଗରେ କରୋନାର ଟ୍ରିପଲ ମ୍ୟୁଟାଣ୍ଟ ଚିହ୍ନଟ ହେବା ପରେ ଓଡ଼ିଶା ସରକାର ନୂଆ କଟକଣା ଜାରି କରିଛନ୍ତି। ପଶ୍ଚିମବଙ୍ଗରୁ ଆସୁଥିବା ସମସ୍ତ ବାଧ୍ୟତାମୂଳକ ଭାବେ 14 ଦିନିଆ କ୍ୱାରେଣ୍ଟିନ୍ରେ ରହିବେ। ସେହିପରି ପଶ୍ଚିମବଙ୍ଗ ସୀମାକୁ ଲାଗିଥିବା ସମସ୍ତ ରାସ୍ତାରେ କଡ଼ାକଡ଼ି ହେବ ଚେକିଂ, ଏନେଇ ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ। ସେହିପରି ପଶ୍ଚିମବଙ୍ଗରୁ ଫେରୁଥିବା ବ୍ୟକ୍ତି ଚାହିଁଲେ ପେଡ୍ କ୍ୱାରେଣ୍ଟିନ୍ରେ ରହିପାରିବେ, ବିମାନରେ ଆସିଲେ ବି କ୍ୱାରେଣ୍ଟିନ୍ରେ ରହିବେ। ତେବେ ହୋମ୍ କ୍ୱାରେଣ୍ଟିନ୍ରେ ଯାଇପାରିବେନି କୌଣସି ବ୍ୟକ୍ତି, 2ଟି ଡୋଜ୍ ଭ୍ୟାକ୍ସିନ୍ ନେଇଥିଲେ ଘରକୁ ଯାଇପାରିବେ। ପଶ୍ଚିମବଙ୍ଗରେ ଭୟଙ୍କର ହେଉଛି କରୋନା ଭାଇରସ, ସେଠାରେ ଅଧିକ ଭୟଙ୍କର ଟ୍ରିପଲ ମ୍ୟୁଟାଣ୍ଟ ଭ୍ୟାରିଆଣ୍ଟ, ରାଜ୍ୟକୁ ଟ୍ରିପଲ ମ୍ୟୁଟାଣ୍ଟ ଭ୍ୟାରିଆଣ୍ଟରୁ ରୋକିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ସିଧାସଳଖ ଜଳେଶ୍ୱରରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଗୋପବନ୍ଧୁ। ଗୋପବନ୍ଧୁ, ବର୍ତ୍ତମାନ ଯେହେତୁ ଜଳେଶ୍ୱର ଅଞ୍ଚଳ ହେଉଛି ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ବର୍ଡର, ବର୍ତ୍ତମାନ ସେଠାରେ ଯାଞ୍ଚ ପ୍ରକ୍ରିୟା କିଭଳି ଚାଲିଛି? ଦେଖନ୍ତୁ ଚିନ୍ମୟ, ଯେଉଁଭଳି ଏବେ ଆମେ ଜାଣିଛନ୍ତି ପ୍ରଥମ ଯେତେବେଳେ ପ୍ରଥମ ଲହର ଥିଲା କୋଭିଡ୍ରେ, ଓଡ଼ିଶା ପାଇଁ ଚିନ୍ତାର କାରଣ ଗୋଟେ ସମୟ ପାଇଁ ଥିଲା ପଶ୍ଚିମବଙ୍ଗ। ଏବଂ ଅନ୍ୟପଟେ ଯଦି ଆମେ କହିବା ଦ୍ୱିତୀୟ ଲହରରେ ମଧ୍ୟ ବର୍ତ୍ତମାନ ପଶ୍ଚିମବଙ୍ଗ ଓଡ଼ିଶାକୁ ଚିନ୍ତାର କାରଣ ପାଲିଛି, ଯେଉଁଥିପାଇଁ କି ଓଡ଼ିଶାର ଯେଉଁ ରହିଛି ବାଲେଶ୍ୱର ଜିଲ୍ଲାର ଭୋଗରାଇ ଏବଂ ଜଳେଶ୍ୱରରେ ପ୍ରାୟ 82ଟି ଗାଁରେ ସମ୍ପୂର୍ଣ୍ଣ ଯେତେ ଗଳାବାଟ ରହିଛି ସମସ୍ତଙ୍କୁ, ସମସ୍ତ ରାସ୍ତାକୁ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ଏବଂ ମୁଖ୍ୟ ରାସ୍ତା ଯେଉଁ ରହିଛି ତାଳସାରି ଏବଂ ଜଳେଶ୍ୱର ଲକ୍ଷ୍ମଣନାଥ ଟୋଲ୍ଗେଟ୍ ଯେଉଁ ଯାଇ ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥ ଯାଇଛି, ସେମାନଙ୍କୁ ମଧ୍ୟ ସେଠାରେ କଡ଼ା ଚେକିଂ କରାଯାଉଛି। ଏବଂ ଯେଉଁଭଳି ଭାବେ ଦୃଶ୍ୟ ମୋ ସହଯୋଗୀଙ୍କୁ ଦେଖିବା ପାଇଁ କହିବି, ଏ ଯେଉଁ ରହିଛି ଜଳେଶ୍ୱର ରହିଛି ଲକ୍ଷ୍ମଣନାଥ ତନଖି ଫାଟକ ରହିଛି, ଏଠାରେ ପ୍ରତ୍ୟେକ ଗାଡ଼ି ଯେଉଁମାନେ ରହୁଛନ୍ତି ଯାତ୍ରୀ ନେଇ ଆସୁଛନ୍ତି ବୋଲେରୋ ଏବଂ ବହୁତ କଥା ବି ମଧ୍ୟ ରହୁଛି, କେଉଁ ମେଡିକାଲ କେସ୍ ଆସୁଛି, ତେବେ ସେମାନଙ୍କର ଏମର୍ଜେନ୍ସିକୁ ରଖି ସେମାନଙ୍କର ଡକ୍ୟୁମେଣ୍ଟ ଦର୍ଶାଉଛି। ଯଦି ହେବ ସେମାନଙ୍କୁ ଡକ୍ୟୁମେଣ୍ଟ ଦେଖାଉଛନ୍ତି ଏବଂ ସେମାନଙ୍କୁ ଆର୍ଟିପିସିଆର ଯେଉଁ ରହିଛି ଆର୍ଟିପିସିଆର ଟେଷ୍ଟ ପାଇଁ ତାଙ୍କୁ ଦେଖାଯାଉଛି, ଏବଂ ଆର୍ଟିପିସିଆର ଟେଷ୍ଟ ପରେ ହିଁ ଛଡ଼ାଯାଉଛି। ଯେଉଁମାନେ ଦେଖିପାରୁନାହାନ୍ତି ସେମାନଙ୍କୁ ପୁଣି ପଶ୍ଚିମବଙ୍ଗକୁ ଫେରାଯାଉଛି। ଏବଂ ମୋ ସହଯୋଗୀ ଯାହା ଦେଖୁଛନ୍ତି ଲମ୍ବା ଲାଇନ୍ର ଗାଡ଼ିମାନଙ୍କର ଲମ୍ବା ଲାଇନ୍ର ମଧ୍ୟ ରହିଛି, ଲମ୍ବା ଲାଇନ୍ ଘଟଣାସ୍ଥଳରେ ଜଳେଶ୍ୱର ବିଡ଼ିଓ, ଜଳେଶ୍ୱର ତହସିଲଦାର, ADM ଏବଂ ଜିଲ୍ଲାପାଳ ମଧ୍ୟ ଆସି ସ୍ଥିତି ଅନୁଧ୍ୟାନ କରାଯାଉଛି। ସୀମାକୁ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି ଚେକିଂ କରାଯାଉଛି। ଏବଂ ଯେଉଁଭଳି ଯେଉଁଠି କହିପାରିବା ଯେଉଁ ଦୃଶ୍ୟ ଲୋକମାନେ ମଧ୍ୟ କିଛି ଲୋକ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଯାଇକି ଯେଉଁମାନେ କଲିକତାରେ ଆସୁଛନ୍ତି, କଲିକତାରୁ ଓଡ଼ିଶା ମଧ୍ୟ କୌଣସି ମେଡିକାଲ ରିଜିନ୍ ପାଇଁ ଆସୁଛନ୍ତି ମଧ୍ୟ ସେମାନଙ୍କୁ ଛଡ଼ାଯାଉନାହିଁ, କାହିଁକି ରାଜ୍ୟ ସରକାର ପକ୍ଷରୁ କଡ଼ାକଡ଼ି କରାଯାଇଛି। ଯେଉଁ ଓଡ଼ିଶା ପଶ୍ଚିମବଙ୍ଗରୁ ଯେଉଁମାନେ ଓଡ଼ିଶାକୁ ଫେରୁଛନ୍ତି ସେମାନଙ୍କ ପାଇଁ କଡ଼ାକଡ଼ି କରାଯାଇଛି ଚିନ୍ମୟ। ନିଶ୍ଚିତ ଭାବରେ ଗୋପବନ୍ଧୁ, କିନ୍ତୁ ବର୍ତ୍ତମାନ ପ୍ରତିକ୍ରିୟା ନେବା ଯଦି କୌଣସି ଲୋକ ଆସୁଛନ୍ତି, ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗତକାଲିଠୁ ଯେଉଁଭଳି ଭାବରେ ରାଜ୍ୟ ସରକାର ଘୋଷଣା କଲେ ଯେ ପଶ୍ଚିମବଙ୍ଗରେ ଯେଉଁ ବର୍ତ୍ତମାନ ନୂଆ ମ୍ୟୁଟାଣ୍ଟ ବା ଟ୍ରିପଲ ମ୍ୟୁଟାଣ୍ଟ ଚିହ୍ନଟ ହୋଇଛି, ବର୍ତ୍ତମାନ ସିଏ ହେଉଛି ସବୁଠୁ ସମସ୍ତଙ୍କ ପାଇଁ ଚିନ୍ତାର କାରଣ। ଯେହେତୁ ପଶ୍ଚିମବଙ୍ଗରୁ କେହି ଆସୁଛନ୍ତି ତାହେଲେ ହୁଏତ ଓଡ଼ିଶାରେ ସଂକ୍ରମଣ ବ୍ୟାପିବ, ଏବଂ ଇଏ ଟ୍ରିପଲ ମ୍ୟୁଟାଣ୍ଟର ଭାଇରସ୍ ମଧ୍ୟ ଓଡ଼ିଶାରେ ଆସିପାରେ, ଯେଉଁଥିପାଇଁ କି ସରକାର ଏଭଳି ନିଷ୍ପତ୍ତି ନେଲେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମେ ପୂର୍ବରୁ ଯେଉଁ ଚିତ୍ର ଦେଖୁଥିଲୁ ମୟୂରଭଞ୍ଜର ଏବଂ ଓଡ଼ିଶା ବର୍ଡର ଭିତରେ, ଯେଉଁ ଚିତ୍ର ଓଡ଼ିଶା ବା ମୟୂରଭଞ୍ଜ ଅଞ୍ଚଳରୁ ପଶ୍ଚିମବଙ୍ଗକୁ ଯେଉଁ ବର୍ଡର ଥିଲା ସେଠୁ ଆମ ପ୍ରତିନିଧି ଆମ ସହିତ ମଧ୍ୟ ଯୋଡ଼ି ହୋଇଥିଲେ ରଞ୍ଜନ, ଯାହା ଚିତ୍ର ଦେଖାଉଥିଲେ ସେତେବେଳେ ଯେ ହୁଏତ ବିଳମ୍ବରେ ଚେକିଂ ପ୍ରକ୍ରିୟା ଆରମ୍ଭ ହୋଇଥିଲା, କିନ୍ତୁ ତା ପୂର୍ବରୁ ମଧ୍ୟ କେହି ଆସିଥାଇପାରେ, ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିଲା। ଆଉ ବର୍ତ୍ତମାନ କିଭଳି ରହିଛି ଚେକିଂ, କେତେବେଳୁ ଚେକିଂ ଆରମ୍ଭ କରାଗଲା, ଏବଂ ଯେଉଁ କଥା କୁହାଯାଉଛି ଯେ ସଠିକ୍ ଭାବରେ ପୁରା ଯାଞ୍ଚ ହେଉଛି ନା ନାହିଁ? ଦେଖନ୍ତୁ, ଯେଉଁଭଳି ଭାବେ କୁହାଯାଏ ଅନ୍ତରାଜ୍ୟ ବସ୍ ଯେଉଁ ସେବା ରହିଥିଲା ତାହା ସମ୍ପୂର୍ଣ୍ଣ ଠପ୍ ହୋଇଛି। ଆଜି ପରଠୁ ଯଦି କଡ଼ାକଡ଼ି ଚେକିଂ ହୋଇଛି, ପୂର୍ବରୁ ଯଦି ସମସ୍ତ ଯେତେବେଳେ ରାଜ୍ୟ ସରକାର ଘୋଷଣା କଲେ ସମସ୍ତ ରାଜ୍ୟର ସମସ୍ତ ସୀମାକୁ କଡ଼ାକଡ଼ି ଚେକିଂ କରିବା ପାଇଁ ମଧ୍ୟ ଯେତେବେଳେ ଘୋଷଣା କଲେ, ସେତେବେଳେ ଯେଉଁମାନେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ପ୍ରବେଶ କରୁଥିଲେ ସେମାନଙ୍କର ଗନ୍ତବ୍ୟ ସ୍ଥଳୀ କେଉଁଠି, ସେମାନେ କେଉଁ ଓଡ଼ିଶାରେ କେଉଁ ଜାଗାକୁ ଯିବେ, ସମ୍ପୂର୍ଣ୍ଣ ତଥ୍ୟ ଏବଂ ବିବରଣୀ ଦିଆଯାଉଥିଲା, ଏବଂ ତାଙ୍କର ମୋବାଇଲ ନମ୍ବର ମଧ୍ୟ ରଖାଯାଉଥିଲା ଯାହାକୁ ନେଇ ଟ୍ରାକ୍ କରାଯାଉଥିଲା, ପୂର୍ବରୁ ମଧ୍ୟ ଆମ ପାଖରେ ସୂଚନା ରହିଛି। ଏବଂ ଯେଉଁ ଯେତେବେଳେ ଟ୍ରିପଲ ମ୍ୟୁଟାଣ୍ଟ କଥା ଆସୁଛି ତା ଭିତରେ ମଧ୍ୟ ପଶ୍ଚିମବଙ୍ଗ ରହିଛି, ଯାହା ଓଡ଼ିଶା ପାଇଁ ବିପଦ ରହିଛି ବୋଲି କୁହାଯାଉଛି, ତାକୁ ନେଇକିନା ଯେଉଁ ଜଳେଶ୍ୱର ରହିଛି ଲକ୍ଷ୍ମଣନାଥ ତନଖି ଫାଟକ ଏବଂ ଭୁଗରାଇର ତାଳସେରୀ ଯେଉଁ ରହିଛି ଚେକ୍ପୋଷ୍ଟ, ଏଇ 2ଟି ଜାଗାରେ କଡ଼ାକଡ଼ି ଚେକିଂ କରାଯାଉଛି। ଏବଂ ଯେଉଁମାନେ ଓଡ଼ିଶା ମଧ୍ୟରେ ରହିବେ ସେମାନଙ୍କର ତାଙ୍କୁ ଡକ୍ୟୁମେଣ୍ଟ ରଖାଯାଉଛି, ଏବଂ ସେମାନଙ୍କୁ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍, କ୍ଷମା କରିବେ, 14 ଦିନ କ୍ୱାରେଣ୍ଟାଇନ୍ କଥା ମଧ୍ୟ କରାଯାଉଛି, କ୍ୱାରେଣ୍ଟାଇନ୍ରେ ରହିପାରିବେ। ଏବଂ ଅନ୍ୟ ପ୍ରକାର ଯଦି ଆମେ କହିବା
ଯୋଉ ଭଳି ଏବେ ଓଡ଼ିଶାରୁ ଯେଉଁମାନେ ଓଡ଼ିଶା ଭିତରେ ରହୁନାହାନ୍ତି ଇଣ୍ଟର ଷ୍ଟେଟ୍ ଯେଉଁ ଯାଉଛନ୍ତି ଅଦର ଷ୍ଟେଟ୍କୁ ଯାଉଛନ୍ତି ଓଡ଼ିଶା ମଧ୍ୟ ଦେଇ ଏନ୍ଏଚ୍ରେ ଯାଉଛନ୍ତି ଅଦର ଷ୍ଟେଟ୍କୁ ଯାଉଛନ୍ତି ସେମାନେ ସେମାନଙ୍କର ତାଙ୍କୁ ଛଡ଼ା ଯାଉଛି ଏବଂ କେବଳ ସେମାନଙ୍କର ଡକ୍ୟୁମେଣ୍ଟ ଯାଞ୍ଚ କରାଯାଉଛି ସେମାନେ କେଉଁଠିକାର ଏବଂ କେଉଁ ଜାଗାକୁ ଯିବେ ସେସବୁ ଚେକ୍ କରାଗଲା ପରେ ସେମାନଙ୍କୁ ଛଡ଼ା ଯାଉଛି ଗୋପବନ୍ଧୁ କିଛି ଯାତ୍ରୀ ଅଛନ୍ତି ଯେଉଁମାନେ ଆସୁଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ନେବା କି ବାସ୍ତବିକ ସେମାନେ କ'ଣ ଫିଲ୍ କରୁଛନ୍ତି ହଁ ଦେଖନ୍ତୁ ଯେଉଁମାନେ ଯାତ୍ରୀ କିଛି ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ଆମେ ନେବା ପାଇଁ ଚାହିଁବା ଦେଖିପାରୁଥିବେ ଗୋଟେ ଗାଡ଼ି ରହିଛି ସେ ଗାଡ଼ି ଯେତେବେଳେ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି ସେ ସମ୍ପୂର୍ଣ୍ଣ ଡକ୍ୟୁମେଣ୍ଟ ଦେଖିପାରୁନଥିଲେ ଆର୍ଟିଫିସିଆଲ ଟେଷ୍ଟ ଯେଉଁଟା ରହିଛି ଆର୍ଟିଫିସିଆଲ ଟେଷ୍ଟ ତାର ରିପୋର୍ଟ ଦେଖିପାରୁନଥିଲେ କିମ୍ବା ଡବଲ ଡୋଜ୍ର ରିପୋର୍ଟ ଯେଉଁଟା ଦେଖାଯାଉଥିଲା ଡବଲ ଡୋଜ୍ର ରିପୋର୍ଟ ଦେଖାଗଲା ପରେ ସେମାନେ ଓଡ଼ିଶା ମଧ୍ୟକୁ ପ୍ରବେଶ କରାଉଥିଲା ଜଣେ ଯାତ୍ରୀ ଅଛନ୍ତି ସେ ଆସୁଛନ୍ତି କ'ଣ ହେଇଛି ଆଜ୍ଞା ଏଠି କାହିଁକି ଅଟକାଇଛନ୍ତି ଆପଣଙ୍କୁ ଏ ତ ଆମର ଘରଟା ଓଡ଼ିଶାରେ ଅଛି ଆମେ ଏପଟେ ଧାନ କାଟିବାକୁ ଯାଇଥିଲେ ବର୍ଷା ହେବା ଯେ ଆମର ପାଖରେ ପଇସା ପତ୍ର ନାହିଁ ଖାଇବାକୁ ପଳେଇ ଯାଉଛୁ ଘରକୁ ଓଡ଼ିଶାକୁ ଆସିଥିଲେ ଏଠି କ'ଣ କହୁଛନ୍ତି ଆପଣଙ୍କୁ ତ ଗେଟ୍ରେ ବନ୍ଦ କରୁଛନ୍ତି ଲକଡାଉନ୍ ଅଛି ଆଉ ଛଡ଼ା ନାହିଁ ଆପଣ ଆର୍ଟିଫିସିଆଲ ଟେଷ୍ଟ କରିଛନ୍ତି ଆଜ୍ଞା ଆର୍ଟିଫିସିଆଲ ଟେଷ୍ଟ କରିଛନ୍ତି କୋଭିଡ୍ ଟେଷ୍ଟ କରିଛନ୍ତି ନାହିଁ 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 ଆପଣ ଡୋଜ୍ ନେଇଛନ୍ତି ଆମର ଯେଉଁ ଭ୍ୟାକ୍ସିନ୍ ନେଇଛନ୍ତି କେତୋଟି ଭ୍ୟାକ୍ସିନ୍ ନେଇଛନ୍ତି ଏକ ନେଇଛି ଆଉ ଏକ 28 ତାରିଖକୁ ଡେଟ୍ ଅଛି ଚିନ୍ମୟ ଯେଉଁଭଳି ଏବେ ପ୍ରତିକ୍ରିୟା ଶୁଣୁଥିଲେ ଯାହା ସରକାର ଗାଇଡ୍ଲାଇନ୍ କରିଛନ୍ତି ଯେ 2 ଡୋଜ୍ର ଯେଉଁ ରହିଥିଲେ 2 ଡୋଜ୍ ନେଲା ପରେ ହିଁ ଓଡ଼ିଶା ମଧ୍ୟକୁ ସେମାନଙ୍କୁ ପ୍ରବେଶ କରାଇବେ ଆଉ ଜଣେ ମଧ୍ୟ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଯିବେ ଆଜ୍ଞା କେଉଁଠୁ ଆସୁଥିଲେ କେଉଁଠିକି ଯିବେ ଆପଣ ଓଡ଼ିଶା ଯାବେ ଓଡ଼ିଶା ଯାବ କେନ ଡାକ୍ତର ଦେଖିବେ ତାହେଲେ ବୋଲଛେ ଯେ ଯେତେ ଯିବେ ନା ଓଡ଼ିଶା ବେଙ୍ଗଲ ଓଗୁଡ଼ାରେ ଯେତେ ଯିବେ ନା ଶୁଣୁଥିଲେ ସେ ଯେଉଁ ପଶ୍ଚିମବଙ୍ଗର ଲୋକ ଓଡ଼ିଶାକୁ ଚିକିତ୍ସା ପାଇଁ ଯାଉଛନ୍ତି ମାତ୍ର ସେ ଆବଶ୍ୟକୀୟ ଡକ୍ୟୁମେଣ୍ଟ ଦେଖାଇ ପାରୁନଥିବାରୁ ତାଙ୍କୁ ଓଡ଼ିଶା ମଧ୍ୟକୁ ଛଡ଼ାଯାଇ ନାହିଁ ଚିନ୍ମୟ ନିଶ୍ଚିନ୍ତ ଭାବରେ ଗୋପବନ୍ଧୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଚିତ୍ର ପାଇଁ ଆପଣ ଦେଖୁଥିଲେ ପୁରା ତାଜା ଚିତ୍ର ଯେ ଜଳେଶ୍ୱର ଅଞ୍ଚଳରୁ ଆମ ପ୍ରତିନିଧି ଗୋପବନ୍ଧୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ପଶ୍ଚିମ ଓଡ଼ିଶା ଓଡ଼ିଶାର ବର୍ଡରରେ କିଭଳି ଚାଲିଛି ଯାଞ୍ଚ ପ୍ରକ୍ରିୟା ସେ ସମ୍ପର୍କରେ ପୁରା ତାଜା ଚିତ୍ର ଦେଖାଉଥିଲେ